ଅନୁସୂଚିତ ଜନଜାତିମାନଙ୍କୁ ଦେଶର ଅନ୍ୟ ସମ୍ପ୍ରଦାୟ ସହିତ ସମକକ୍ଷ କରିବା ଲକ୍ଷ୍ୟ ରଖି ସେମାନଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରଣାଳୟ ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ହେଉଥିବା କାର୍ଯ୍ୟକ୍ରମର ସାମଗ୍ରିକ ନୀତି ଯୋଜନା ଏବଂ ସମନ୍ୱୟ ନିମନ୍ତେ ନୋଡାଲ ମନ୍ତ୍ରଣାଳୟ ଭାବରେ କାର୍ଯ୍ୟ କରିଥାଏ। ଆବଶ୍ୟକତା ଅନୁଯାୟୀ କେନ୍ଦ୍ରର ଅନ୍ୟ ସବୁ ମନ୍ତ୍ରଣାଳୟ ରାଜ୍ୟ ସରକାର ଏବଂ ଅନ୍ୟ ଏଜେନ୍ସିଗୁଡ଼ିକ ସହ ପରିପୂରକ ଭାବରେ କାର୍ଯ୍ୟ କରିଥାଏ। ନୂତନ ଭାବରେ ଆରମ୍ଭ କରାଯାଇଥିବା ଅମ୍ବ୍ରେଲା ଯୋଜନା ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ପାଇଁ 2024-25 ଆର୍ଥିକ ବର୍ଷ ନିମନ୍ତେ ଅର୍ଥ ଆବଣ୍ଟନ ମଧ୍ୟ କରାଯାଇଛି। ତେବେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, କେନ୍ଦ୍ରୀୟ କ୍ଷେତ୍ର ଯୋଜନା, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଏବଂ ଅନ୍ୟାନ୍ୟ ମଞ୍ଜୁରୀ ବା ଟ୍ରାନ୍ସଫର। ଏହି ତିନି ଭାଗରେ ମୋଟ 12,938 କୋଟି 35 ଲକ୍ଷ ଟଙ୍କା ବଜେଟ୍ ଆବଣ୍ଟିତ ବ୍ୟବସ୍ଥା ହୋଇଛି। କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଅନୁସାରେ ଏହି ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନକୁ ଯେଉଁସବୁ କ୍ଷେତ୍ରକୁ ଆର୍ଥିକ ଅନୁଦାନର ବ୍ୟବସ୍ଥା ହୋଇଛି ସେଥିମଧ୍ୟରେ ରହିଛି ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ ପାଇଁ 6,399 କୋଟି ଟଙ୍କା, ଆଦିବାସୀଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ପାଇଁ 160 କୋଟି ଟଙ୍କା, ଆଦିବାସୀଙ୍କ ପାଇଁ ଭେଞ୍ଚର କ୍ୟାପିଟାଲ ଫଣ୍ଡ 30 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଜନଜାତୀୟ ବିକାଶ ଅଭିଯାନ ପାଇଁ 152,32,00,000 ଟଙ୍କା, ଗବେଷଣା, ସୂଚନା, ଶିକ୍ଷା, ଯୋଗାଯୋଗ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ 32 କୋଟି ଟଙ୍କା, ଯାଞ୍ଚ, ମୂଲ୍ୟାଙ୍କନ, ସର୍ବେକ୍ଷଣ ଏବଂ ସୋସିଆଲ ଅଡିଟ୍ ପାଇଁ 20 କୋଟି ଟଙ୍କା, ଆଦିବାସୀ ସମ୍ପ୍ରଦାୟର ବିଦ୍ୟାର୍ଥୀଙ୍କ ଉଚ୍ଚଶିକ୍ଷା ପାଇଁ ଜାତୀୟ ଫେଲୋସିପ୍ ଏବଂ ସ୍କଲାରସିପ୍ ନିମନ୍ତେ 165 କୋଟି ଟଙ୍କା, ଜାତୀୟ ଓଭରସିଜ୍ ସ୍କଲାରସିପ୍ ସ୍କିମ୍ ପାଇଁ 6 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ବା ପିଏମ୍ ଜନମନ ପାଇଁ 25 କୋଟି ଟଙ୍କା, ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ରରେ ବସବାସ କରୁଥିବା ଆଦିବାସୀମାନଙ୍କ ବିଭିନ୍ନ ଉତ୍ପାଦର ପ୍ରୋତ୍ସାହନ, ବିକ୍ରୟ ଏବଂ ପ୍ରଚାର ପ୍ରସାର ପାଇଁ 107,52,00,000 ଟଙ୍କା ଆବଣ୍ଟିତ ହୋଇଛି। ଏହିପରି ଭାବରେ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଅଧୀନରେ ମୋଟ 7,96,52,00,000 ଟଙ୍କା ଖର୍ଚ୍ଚ ହେବ। ସେହିପରି ବିଭିନ୍ନ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଅଧୀନରେ ମଧ୍ୟ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ପାଇଁ ଅର୍ଥ ଆବଣ୍ଟନର ବ୍ୟବସ୍ଥା ହୋଇଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।